ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ଲକ୍ଷ୍ମୀ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଜିର ବିଷୟଟା ରଖିଛି, ନିଜେ ଯୋଡ଼ି ହେବାକୁ ହେବ। ଏ ବିଷୟବସ୍ତୁର ଆମର ମୂଳ ଉଦ୍ଦେଶ୍ୟ ହେଉଛି, ଆମର ପାରିବାରିକ ଜୀବନରେ ବା ସାମାଜିକ ସ୍ତରରେ ବିବାହ ଏକ ଅପରିହାର୍ଯ୍ୟ ଆଉ ନିତ୍ୟାନ୍ତ ଆବଶ୍ୟକ କାର୍ଯ୍ୟ। କାହିଁକି ନା ସୃଷ୍ଟିର ଆରମ୍ଭରୁ ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି, ନାରୀ ଆଉ ପୁରୁଷକୁ ଏଇଥିପାଇଁ ସୃଷ୍ଟି କରିଛନ୍ତି ଯେ ସମାଜର ଉନ୍ନତି ପ୍ରଗତି ସହିତ ନିଜର ବ୍ୟକ୍ତିତ୍ୱର ପରିପ୍ରକାଶ ଏସବୁ କରିବା ନିମନ୍ତେ। ତେଣୁ ବିବାହ ହେଉଛି ଷୋଡ଼ଶ ଉପଚାର ଯେଉଁ ଥାଏ, ଆମର ଜନ୍ମରୁ ମୃତ୍ୟୁ ଭିତରେ ବାଲ୍ୟ ଅବସ୍ଥା, ଯେଉଁ ତିନିଟା ଅବସ୍ଥା ଦେଇ ମଣିଷ ଗତି କରେ, ତା ଭିତରେ ଷୋଡ଼ଶ ଉପଚାର ବିଧି ବା ପ୍ରଥା ଅଛି, ଯେଉଁଟା ଆମର ଜନ୍ମ ପରେ ପଞ୍ଚମ ଦିନରେ ପଞ୍ଚୁଆତି ପୂଜା, ତାପରେ ଷଷ୍ଠୀ ପୂଜା, ତାପରେ ନାମକରଣ, ଏକୋଇଶା, ବାରଯାତ୍ରା, ଏମିତି ସବୁ ରୀତିନୀତି ହେଇ ହେଇ ବିବାହ ହେଉଛି ଯୌବନ ଅବସ୍ଥାର ଗୋଟେ ଉପଚାର ବିଧି ବା ଷୋଡ଼ଶ ସଂସ୍କାର ଭିତରେ ସିଏ ଗୋଟେ ସଂସ୍କାର, ବିବାହ ସଂସ୍କାର। ବର୍ତ୍ତମାନ ଦେଖାଯାଉଛି ଆମ ସମାଜରେ ଯେ ଅନେକ ସମୟରେ ପରିବାରର ସହମତିରେ ବିବାହ ହେଉ କିମ୍ବା ପ୍ରେମ ବିବାହ ହେଉ, କିନ୍ତୁ ଆମର ପାରିବାରିକ ଜୀବନ ବା ଦାମ୍ପତ୍ୟ ଜୀବନରେ ବାନ୍ଧି ହେଲା ପରେ କିଛି ଦିନ ପରେ କ'ଣ ହେଉଛି ନା ପତି ପତ୍ନୀ ଉଭୟ ଚୁମ୍ବକର ବିପରୀତ, ଚୁମ୍ବକର ଦୁଇ ମେରୁ ଯେପରି ବିପରୀତ ମେରୁ, ସେହିପରି ତାଙ୍କ ଜୀବନଟା ଅତିବାହିତ ହେବାକୁ ଆରମ୍ଭ ହେଉଛି। ସବୁ ସମସ୍ୟାର ସମାଧାନ ପରି ଏଭଳି ସମସ୍ୟାର ମଧ୍ୟ ସମାଧାନ ଅଛି, କିନ୍ତୁ ତା ପ୍ରତି କିଛି ଉପାୟ ଆମକୁ ଅବଲମ୍ବନ କରିବା ପାଇଁ ପଡ଼ିବ। ଆପଣ ଦୁହେଁ ଭିନ୍ନ ସ୍ୱଭାବର, ନିହାତି ଭିନ୍ନ ସ୍ୱଭାବର ହେଇଥିବେ, କାରଣ ମାନେ ପୁଅ ଗୋଟେ ପରିବାରର ଆଉ ଝିଅ ଆଉ ଗୋଟେ ପରିବାରର। ତେଣୁ ଦୁହିଁଙ୍କର ପସନ୍ଦ ନାପସନ୍ଦ ଆଉ ମତ ଏସବୁ ପାର୍ଥକ୍ୟ ରହିବା ସ୍ୱାଭାବିକ କଥା। କିନ୍ତୁ ୟାକୁ ପାଚେରୀ ନ କରି ବା ଏଇ ପାର୍ଥକ୍ୟତାଟାକୁ ପାଚେରୀ ନ କରି ନିଜ ଭିତରେ ଠିକ୍ ବୁଝାମଣା ଦ୍ୱାରା ଆମେ ମାନେ ଉଭୟ ଉଭୟଙ୍କୁ ସହଯୋଗ କରି ଏହାକୁ ଆମେ ସମ୍ପର୍କକୁ ବଢ଼େଇ ପାରିବା ବା ଆମକୁ ମାନେ ବନ୍ଧୁତା ସୂତ୍ରରେ ହେଉ, ମାନେ ଜଣଙ୍କର ଇଚ୍ଛା ଅନିଚ୍ଛାକୁ ଆମେ ସମ୍ମାନ ଜଣାଇ ସେ ସମ୍ପର୍କଟାକୁ ଦୃଢ଼ ବା ସୁଦୃଢ଼ କରିପାରିବା। ଆଉ ଗୋଟେ କଥା ହେଉଛି ଯେ କଥାବାର୍ତ୍ତା ହେଉଛି ଯେକୌଣସି ସମ୍ପର୍କର ଗୋଟେ ମୂଳ ଉତ୍ସ ବା ଶକ୍ତି, ଶକ୍ତିର ଉତ୍ସ। କେମିତି ନା ଆମ ଭିତରେ କ'ଣ ଭାବନା ଅଛି, ଜଣଙ୍କର ମନରେ କ'ଣ ଅଛି କଥାଟା, ତାର କଥାଟା ଆମେ ଠିକ୍ ଭାବେ ଜାଣିବା ପାଇଁ ତା କଥାଟାକୁ ଶୁଣିବା ପାଇଁ ପଡ଼ିବ। ତେଣୁ ଆପଣ ରାଜି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ପରସ୍ପରର ମତାମତଟା ଶୁଣି ନେବା ଉଚିତ। ତାପରେ ତୃତୀୟ କାମ ହେଉଛି ଯେ କୁହାଯାଏ, ସମ୍ପର୍କରେ ପରସ୍ପରକୁ ସମ୍ମାନ ଦେବା ଉଚିତ। ନିଜର ଭିନ୍ନ ମତ ଏବଂ ଆଗ୍ରହ ଥିବାରୁ ପରସ୍ପର ଉପରେ ପଟାପଟ କୌଣସି ମତ ନଦି ନ ଦେଇ ବା ଜବରଦସ୍ତ ମାନେ ନିଜର ମତଟା ଅନ୍ୟ ଉପରେ ଇଏ ଲଦି ନ ଦେଇ ନିଜକୁ ନିଜକୁ ମାନେ ନିଜେ ନିଜକୁ ସ୍ୱାଧୀନ ଭାବରେ ଅନୁଭବ କରାନ୍ତୁ। ଆଉ କୌଣସି ସମ୍ପର୍କର ପ୍ରାରମ୍ଭ ବା ପର୍ଯ୍ୟାପ୍ତ ଅତିକ୍ରମ କଲା ପରେ ଦାମ୍ପତ୍ୟ ଦମ୍ପତିମାନେ ବିଶେଷ ଭାବରେ ସ୍ୱାଧୀନତା ଖୋଜିଥାନ୍ତି କି ମାନେ କିଛି ଦିନ ବିତିଗଲା ପରେ ତାଙ୍କର ଦାମ୍ପତ୍ୟ ଜୀବନ ସେ ସ୍ୱାଧୀନତା ନିଜ ଭିତରେ ଖୋଜିଥାନ୍ତି। ଏଇଟା ନିଜ ବୁଝାମଣା ଯୋଗୁଁ ଏଥିରେ ମଧ୍ୟ ଆମର ଆଣି ହେବ ସୁଧାର। ତାପରେ ହେଉଛି କିଛି ନୂଆ ଶିଖିବାକୁ ସୁଯୋଗ ଦିଅନ୍ତୁ ଆଉ ସହଯୋଗ ବି କରନ୍ତୁ। ଏହି ବିଷୟରେ ପରସ୍ପର ସହିତ କଥାବାର୍ତ୍ତା ବା ଆଲୋଚନା କରନ୍ତୁ। ଶିଖିବାର ଆଗ୍ରହ ଓ ଏବଂ ପରସ୍ପରକୁ ଏଥିରେ ସହଯୋଗ କରିବାର ଆଗ୍ରହ ଆପଣମାନଙ୍କୁ ବାନ୍ଧି ରଖିବ ସମ୍ପର୍କ ଭିତରେ। କିଛି ନୂଆ ଶିଖିବାର ଚେଷ୍ଟାକୁ ହିଁ ତ ଜୀବନ କୁହାଯାଏ। ପରିଶେଷରେ ପ୍ରତିଯୋଗିତା ସମ୍ପର୍କକୁ ନଷ୍ଟ କରେ। ବେଳେବେଳେ ଦେଖାଯାଏ, ଅଧିକାଂଶ ସମୟରେ ଦମ୍ପତି ନିଜେ ଓ ନିଜର ଧାରଣାକୁ ଉନ୍ନତ ବୋଲି ପ୍ରମାଣ କରିବାକୁ ଯାଇକି କ'ଣ କରନ୍ତି ନା ଅଜାଣତରେ ସମ୍ପର୍କକୁ ତିକ୍ତତା ଆଣିଥାନ୍ତି ବା ମାନେ ମୁଁ ଶ୍ରେଷ୍ଠ, ପତି କହିବେ ସିଏ ଶ୍ରେଷ୍ଠ। ପତି ପତ୍ନୀ ଭିତରେ ଉଭୟକୁ ନିଜର କ୍ଷମତା ବା ଆମର ମାନେ ପାରିବା ପଣିଆ ଦେଖିବା ପାଇଁ ଯାଇ ସେ କ'ଣ କରନ୍ତି ନା, ଧୀରେ ଧୀରେ ନିଜ ସମ୍ପର୍କକୁ କେହି କମ୍ପ୍ରମାଇଜ୍ କରନ୍ତିନି ବା ଆମର ମାନି ନେବାକୁ ଚାହାନ୍ତିନି। ସେଥିପାଇଁ କେତେକ କ୍ଷେତ୍ରରେ ସମ୍ପର୍କର ତିକ୍ତତା ଆରମ୍ଭ ହୋଇଯାଏ ବା ତାଙ୍କ ମତାନ୍ତର ମନାନ୍ତର ଆରମ୍ଭ ହୋଇଯାଏ। ପରସ୍ପରକୁ ସମ୍ମାନ ଦିଅନ୍ତୁ, ପ୍ରତିଯୋଗିତା କରନ୍ତୁ ନାହିଁ। କାହିଁକିନା ପତି ପତ୍ନୀର ସମ୍ପର୍କ ପ୍ରତିଯୋଗିତାର ନୁହଁ ବା ଆପଣ ଉଭୟ ଉଭୟଙ୍କର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ଆପଣ ହେଉଛନ୍ତି ଉଭୟ ଉଭୟଙ୍କର ଜୀବନସାଥୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।